ବିବାହ କରିବେ ଦକ୍ଷିଣ ଭାରତ ସିନେମା ଜଗତର ହିଟ୍ ଯୋଡ଼ି ବିଜୟ ଦେବରକୋଣ୍ଡା ଓ ରଶ୍ମିକା ମନ୍ଦାନା। ସେମାନଙ୍କ ନିର୍ବନ୍ଧ ନେଇ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଉଭୟ ସେଲିବ୍ରିଟି ଘୋଷଣା କରିବେ ବୋଲି ସ୍ଥାନୀୟ ଗଣମାଧ୍ୟମ ସଂସ୍ଥା ନ୍ୟୁଜ୍ 18 ତେଲୁଗୁ ରିପୋର୍ଟ କରିଛି। କିନ୍ତୁ ଏନେଇ ଉଭୟ ଷ୍ଟାର୍ କୌଣସି ଘୋଷଣା କରିନାହାନ୍ତି। ରଶ୍ମିକା ଏବଂ ବିଜୟ ଗୀତା ଗୋବିନ୍ଦମ୍ ଏବଂ ଡିୟର୍ କମ୍ରେଡ୍ ଫିଲ୍ମରେ ଏକାଠି ଅଭିନୟ କରିଥିଲେ। ଉଭୟ ବିବାହ କରିବା ନେଇ କିଛିଦିନ ହେବ ସୋସିଆଲ ମିଡିଆରେ ପ୍ରଚାର ହେଉଥିବା ବେଳେ ଏଭଳି ଖବର ସାମ୍ନାକୁ ଆସିଛି। ପୁଷ୍ପା ଆନିମଲ୍ ଫିଲ୍ମରେ ସଫଳତା ପରେ ରଶ୍ମିକାଙ୍କ ଡିମାଣ୍ଡ ବଢ଼ିବାରେ ଲାଗିଛି। ପୁଷ୍ପା ଟୁରେ ସେ ଅଲ୍ଲୁ ଅର୍ଜୁନଙ୍କ ସହ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ତେବେ ଉଭୟଙ୍କ ପ୍ରଶଂସକମାନେ ଏହି ଖବରକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ବିଜୟ ଦେବରକୋଣ୍ଡା ଇନ୍ଷ୍ଟାଗ୍ରାମରେ ତାଙ୍କର ଏକ ଫଟୋ ପୋଷ୍ଟ କରିଥିବା ବେଳେ ଏହି ଫଟୋ ରଶ୍ମିକା ଉଠାଇଥିବା ଦାବି କରିଛନ୍ତି ତାଙ୍କର ପ୍ରଶଂସକ।